ବହୁତ ଭଲ ଜିନିଷ ଏଇ ଯାହା କରୁଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଏହା ଅତି ଉପାୟଦାୟ ଜିନିଷ। ଆମେ ଯଦି ଆମର ଏଇ ଜିନିଷ ଯାହା ଖର୍ଚ୍ଚ କରୁଛେ, ଖର୍ଚ୍ଚ ପ୍ରତି ଯଦି ଆମେ ସାବଧାନ ନ ହେବା, ଅନିଚ୍ଛା ସତ୍ତ୍ୱେ ମଧ୍ୟ ମନ ଇଚ୍ଛା ଖର୍ଚ୍ଚ କରିବା, ନିଶ୍ଚିତ ଦିନ ଅଭାବରେ ପଡ଼ିବା। ଯେମିତି ପଇସା ପାଖରେ ଥିଲେ ଖର୍ଚ୍ଚ କରିବା, ପଇସା ସରିଗଲେ ହଇରାଣ ହୁଏ। ସେମିତି ପେଟ୍ରୋଲ ଅଛି ବୋଲି ଆମେ ମନ ଇଚ୍ଛା ଖର୍ଚ୍ଚ କରୁଛେ, ଅପଯୋଗ କରୁଛେ, ସେଗୁଡ଼ାକୁ ସଚେତନ ଆଜିଠୁ ଯଦି ନ ହେବା, ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ଏହାର କଷ୍ଟ ଆମକୁ ଭୋଗିବାକୁ ପଡ଼ିବ, ସାରା ଭାରତବାସୀଙ୍କୁ ଭୋଗିବାକୁ ପଡ଼ିବ। ଏମିତି ତ ଆତ୍ମନିର୍ଭରରେ ଆମ ଦେଶରେ ସବୁ ପେଟ୍ରୋଲ ଉତ୍ପାଦନ ହେଉନି, ବାହାର ପେଟ୍ରୋଲ ଉପରେ ଆମେ ନିର୍ଭର କରୁଛେ। ସେମିତି ପାଣି ମଧ୍ୟ, ପାଣିକି ଯେମିତି ଆମେ ଉପଯୋଗ କରୁଛେ, ଯଦି ପାଣିର ଲେବୁଲ ଧୀରେ ଧୀରେ କମିକି ଯାଉଛି, ସିଏ ବି ଯେମିତି ଅବସ୍ଥାକୁ ଆସିଲାଣି, ସେମିତି ଆମେ ସଚେତନ ରହିବା ଦରକାର। ନିଶ୍ଚିତ ଭାବରେ ଏଇଟା ବହୁତ ଉପରେ ଆଜିଠୁ ଯଦି ପିଲାମାନଙ୍କୁ ଡିବେଟ୍ ଇଏ ମାଧ୍ୟମରେ ହେଉ, ଆର୍ଟ ମାଧ୍ୟମରେ ହେଉ, ଯାଉଥିଲେ ସମସ୍ତଙ୍କୁ କରିକି ସଚେତନ କରେଇଲେ ଆଗାମୀ ପିଢ଼ି ସେମାନେ ସଚେତନ ହେବେ। ଆମର କିଛି ବଦ ଅଭ୍ୟାସ ପଡ଼ିଯାଇଛି, ଯେଉଁଗୁଡ଼ାକ ଆମେ ଯେମିତି ଦାଢ଼ି ମାରିଲା ସମୟରେ ଟେପ୍କୁ ଖୋଲି ଦେଉଛେ, ଦାଢ଼ି ମାରୁଛେ, ପାଣି ନଷ୍ଟ ହେଉଛି, ଆମେ ତାକୁ ସଚେତନ ରହୁନି। ସେମିତି କିଛି ଅଭ୍ୟାସ ଖରାପ ପଡ଼ିଗଲାଣି, ଯେଉଁଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବି ସୁଧାରି ହେଉନି। ତେଣୁ ପିଲାମାନଙ୍କୁ ଏବେ ତ ସଚେତନ କଲେ ନିଶ୍ଚିତ ଭାବରେ ସୁଧାର ହେବ, ଏହା ଏକ ଭଲ ପ୍ରୟାସ।